ହ୍ୟାଲୋ ହାଏ ଜୟ ଜଗନ୍ନାଥ। ତ ଭାତ ସହିତ ଥିଲା ଆଜି ଗୋଟେ ଭେଣ୍ଡିର ଚଟନି, ତା ସହିତ ଥିଲା ଡାଲି, ନର୍ମାଲ ହରଡ଼ ଡାଲି, ଆଉ ଗୋଟେ ଥିଲା ଭେଣ୍ଡି ଆଳୁର ବାଟି ବସା, ଆଉ ଥିଲା କଦଳୀ, କଞ୍ଚା କଦଳୀର ଚକଟା, ଆଣ୍ଡ ମୋ ଫେଭରେଟ୍ କାଙ୍କଡ଼। ତ ଇଏ ଥିଲା ମୋର ଫର୍ଷ୍ଟ ଲୁକ୍ ଅଫ୍ ମାଇ ଲଞ୍ଚ। ଆଣ୍ଡ ଆଗ ସେ ଯେଉଁ ଭେଣ୍ଡିର ଯେଉଁ ଚଟଣି ତାକୁ ତାକୁ ନର୍ମାଲି ମୁଁ ଶୁଖିଲା ଭାତରେ ଗୋଳେଇକି ଖାଇଥିଲି। ଇଟ୍ ୱାଜ୍ ଫାଇନ୍, ନଟ୍ ସୋ ଗୁଡ୍, ନଟ୍ ସୋ ବ୍ୟାଡ୍। ଗୋଟେ ଏକ୍ସପେରିମେଣ୍ଟାଲ ଡିଶ୍ ଥିଲା। ଆଣ୍ଡ ଦେନ୍ ଆମର ଯେମିତି ହୁଏ ନର୍ମାଲ ଖାଇବା, ଡାଲି ଟିକେ ମିକ୍ସ କଲି, ଏପଟେ ଯେଉଁ ଭେଣ୍ଡି ଆଳୁ ବାଟି ବସା ଉସ୍କୋ ମିଲା के ଖାया। ଠିକ୍ ଅଛି, ସେ ଯେଉଁ କଦଳୀର ଯେଉଁ ଆମର ଭର୍ତ୍ତା ଥିଲା ସେଟା ମିକ୍ସ କରିକି ଖାଇଲି। ଆଣ୍ଡ ଦେନ୍ ମୋର ଯେଉଁ ଫେଭରେଟ୍ ଜିନିଷ ଯେଉଁଟାକି ହେଲା ଆମର ଦେଶୀ କାଙ୍କଡ଼, ସେଇଟାକୁ ଗୋଳେଇକିନା ଖାଇଲି। ଦେଶୀ କାଙ୍କଡ଼ରେ ବହୁତ ମଞ୍ଜି ଥାଏ ବୋଲି ବେଶୀ ଜଣ ପସନ୍ଦ କରନ୍ତିନି, କିନ୍ତୁ ମୋତେ ସେ ମଞ୍ଜିଟାକୁ କଡ଼କାଡ଼ କରିକି ଚୋବେଇ ଖାଇବାକୁ ବହୁତ ପସନ୍ଦ ଲାଗେ।